ସଶକ୍ତ ହେବେ ମହିଳା, ସଶକ୍ତ ହେବ ଓଡ଼ିଶା। ଶାସକ ଦଳର ସ୍ଲୋଗାନ ସହ ତାଳ ଦେଇ ମିଶନ ଶକ୍ତି ଯୋଜନା ପାଇଁ ଆସନ୍ତା ପାଞ୍ଚ ବର୍ଷ ପର୍ଯ୍ୟନ୍ତ 4973 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏଥିରେ ପ୍ରତ୍ୟେକ ପଞ୍ଚାୟତ ଓ ସହରାଞ୍ଚଳର ପ୍ରତ୍ୟେକ ୱାର୍ଡରେ ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ଏହାସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ସାମଗ୍ରୀ ବିକିବାକୁ 500ଟି ମିଶନ ଶକ୍ତି ବଜାର ସ୍ଥାପନ ହେବ। 2022-23ରୁ 2026-27 ଭିତରେ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ମଧ୍ୟ ବ୍ୟବସ୍ଥା କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 50,000 କୋଟିର ତାଙ୍କୁ ବ୍ୟାଙ୍କ ଋଣର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ସୁଧ ରିହାତିକୁ ମଧ୍ୟ 1,200 କୋଟି ଟଙ୍କାର ସୁଧ ରିହାତିର ବ୍ୟବସ୍ଥା କରାଯାଇଛି। ପ୍ରତି ଗାଁରେ ମିଶନ ଶକ୍ତି ଗୃହ କରାଯିବ, ପ୍ରତି ୱାର୍ଡରେ ମିଶନ ଶକ୍ତି ଗୃହ କରାଯିବ, ଆଉଟଲେଟ୍ର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ବଜାରର ବ୍ୟବସ୍ଥା କରାଯିବ। ପ୍ରତିବର୍ଷ SHG ଗ୍ରୁପ ସଂଖ୍ୟା ବଢ଼ୁଛି। 2016ରେ SHG ଗ୍ରୁପ ଥିଲେ 3,14,646। ଲୋନ୍ ମିଳିଥିଲା 69,488 ଗ୍ରୁପକୁ। 2018 ବେଳକୁ ଗ୍ରୁପ ସଂଖ୍ୟା ବଢ଼ି 6 ଲକ୍ଷ ପାର ହେଲା, କିନ୍ତୁ ଲୋନ୍ ବଢ଼ିଲା ନାହିଁ। 1,69,520 ଗ୍ରୁପକୁ ମିଳିଲା ଲୋନ୍। ଏବେ ବି ଗ୍ରୁପ ସଂଖ୍ୟା 6 ଲକ୍ଷରୁ ଅଧିକ ହେଲେ ଲୋନ୍ ସମସ୍ତଙ୍କୁ ମିଳୁନି। ଯାହା ବି ମିଳୁଛି, ଅଧିକାଂଶ ଜାଗାରେ ଗ୍ରୁପ ସଦସ୍ୟ ଏହାକୁ ସୁଧ ବ୍ୟବସାୟରେ ଲଗାଉଥିବା ଅଭିଯୋଗ ହେଉଛି। ଏହି ଯେମିତି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକର ଏକ ଗ୍ରୁପ ନାଁରେ ଥିବା ଅଭିଯୋଗର ମହିଳା ସଶକ୍ତିକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଏଠି ଚଳୁ ହୋଇଥିବା ଅଭିଯୋଗ ହୋଇଛି। ଏବେ ଦେଖନ୍ତୁ ଧାନ ସଂଗ୍ରହ ଦାୟିତ୍ୱ ନେଇ କେମିତି ହରଡ଼ ଘଣାରେ ପଡ଼ିଛନ୍ତି SHG ଗ୍ରୁପର ମହିଳାମାନେ। ଏ ଘଟଣା ସମ୍ବଲପୁର ବାମରା ବ୍ଲକର। 6ଟା ବହିରୁ ଆମେ 5ଟା ବହି ଆମେ ପାଇଛୁ। ସେ 5ଟା ବହିରୁ ଆମେ ସବୁ ଖାତାପତ୍ର ଖେଳେଇ ଦେଖିଲା ବେଳକୁ ତା ଦେହରେ ଭୁଲ ସବୁ, ଆମେ ଅଳ୍ପ ଅଳ୍ପ ପଇସା ନେଇଛୁ, ତା ଦେହରେ ବହୁତ ବହୁତ ପଇସା ପକେଇଛନ୍ତି। ସେ ଏମିତି ଗୋଟେ ଚୋରା କାରବାର, ତା ଭିତରେ ସଂଘମିତ୍ରା ଯୋଉ ମହାସଂଘ ବାଲା ସବୁ କରୁଛନ୍ତି, BPM ଏଥିରେ ପୁରା ଫୁଲ ରହୁଛନ୍ତି। ସିଏ ସବୁ ସାଇନ୍ ଦେଉଛନ୍ତି, ସାଇନ୍ ଦେବା ହେତୁ ସେ ସବୁ ଲୋନ୍ ହେଉଛି। ଆମେ ସେ ସବୁ ଚୋରା କାରବାର ଜାଣିପାରୁନାହୁଁ ଟୋଟାଲ। ଆମର ଗତ 2020-21ରେ ଆମେ ଯେନ୍ ଧାନ ଘିନିଥିଲୁ, ସେ ଧାନ ପଇସା ଆମେ କମିଶନ ସରକାର ଏବେ ଯାଇ ନିଦେଇ ଧାନ କିଣି ସାରିଲା ପରେ ଗୋଟେ ବର୍ଷ ହେଇଗଲା, ଆମେ ଏ ବର୍ଷ ଆମକେ ଧାନ କିଣିବା ଲାଗି ଚାନ୍ସ ବି ନିଦେଲେ, ଆଉ ଆମର କମିଶନ ପଇସା ବି ଏବେ ଯାଇ ନି ପାଇ ଆମେ। ନିର୍ବାଚନ ପୂର୍ବରୁ ସରକାରଙ୍କ ମିଶନ ଶକ୍ତି ବଜେଟ୍ରେ ବୃଦ୍ଧି ହୁଏ, କିଛି ବର୍ଷ ତଥ୍ୟ ଉପରେ ନଜର ପକାନ୍ତୁ। 2017-18 ଆର୍ଥିକ ବର୍ଷ ବଜେଟ୍ରେ ମିଶନ ଶକ୍ତି ପାଇଁ 90 କୋଟି ଟଙ୍କା ବ୍ୟବରାଦ ହୋଇଥିଲା। ହେଲେ ଠିକ୍ 2019 ସାଧାରଣ ନିର୍ବାଚନ ପୂର୍ବ ବର୍ଷ ଅର୍ଥାତ 2018-19 ଆର୍ଥିକ ବର୍ଷରେ ମିଶନ ଶକ୍ତି ପାଇଁ ବଜେଟ୍ ବଢ଼ି 693 କୋଟିରେ ପହଞ୍ଚିଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ନିର୍ବାଚନ ଜିତି ସାରିବା ପରେ 2019-20 ଆର୍ଥିକ ବର୍ଷରେ ବଜେଟ୍ ଅର୍ଥ ଅଧାରୁ କମିଗଲା। 2019-20 ବଜେଟ୍ରେ ମିଶନ ଶକ୍ତି ପାଇଁ 303 କୋଟି ଟଙ୍କା ଏବଂ 2020-21ରେ 315 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ପାଇଁ ସରକାରଙ୍କ ଏ ବ୍ୟୟବରାଦକୁ ଦେଖି ବିରୋଧୀ କହିଛନ୍ତି ଏ କେବଳ ନିର୍ବାଚନୀ ଥୋପ। ମିଶନ ଶକ୍ତିର ପୂର୍ବରୁ ଯାହା ଯୋଜନା ହେଇଛି, କୌଣସି ଯୋଜନା ଠିକଣା ଢଙ୍ଗରେ ଇମ୍ପ୍ଲିମେଣ୍ଟେସନ୍ ହେଇନାହିଁ। ଓଡ଼ିଶାରେ ମିଶନ ଶକ୍ତି ବିଭାଗ କରିଦେଇକି ଯଦି ଭାବୁଥାନ୍ତି ଯେ ମହିଳାମାନଙ୍କର ସେଥିରେ ଉତ୍ଥାନ ହେବ ବୋଲି, ମହିଳାମାନଙ୍କର ସେଥିରେ କୌଣସି ଲାଭ ହେବ ନାହିଁ। କେବଳ ନିର୍ବାଚନ ବେଳେ ସରକାରଙ୍କର ମନେ ପଡ଼ୁଛି ମହିଳାମାନଙ୍କୁ। କିଏ ପରୀକ୍ଷା କରିକି ଦେଖିନେଲେଣି 20 ବର୍ଷ 5ଟା ନିର୍ବାଚନରେ, ଯେ ନିର୍ବାଚନ ପୂର୍ବରୁ ଏଇ କେତୋଟି ଶ୍ରେଣୀର ଭୋଟକୁ ଏକଜୁଟ କରିବା ପାଇଁ ଯଦି ଆମେ ପଇସା ଖର୍ଚ୍ଚ କରୁଛୁ, ତାହେଲେ ଆମେ ଯାହା ପାନେ ତାଣେ ଲୋକ ମର୍ଡ଼ର କରୁ ପଛେ, ତେଣୁ ତଥାପି ଆମକୁ ଭୋଟ ମିଳୁଛି। ମହିଳା ସଶକ୍ତିକରଣ କଥା ଯେତେବେଳେ ଆସେ, ସେତେବେଳେ ସମାଜରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ସବାଗ୍ରେ ଆସିଥାଏ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାର ମିଶନ ଶକ୍ତି ନାଁରେ ମହିଳା ସଶକ୍ତିକରଣର ନାରା ସିନା ଦେଉଛନ୍ତି, ହେଲେ ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ଏବେ ସବୁଠୁ ବଡ଼ ସମସ୍ୟାରେ ପରିଣତ ହୋଇଛି। କାରଣ NCRB ତଥ୍ୟ କହୁଛି ମହିଳା ବିରୋଧୀ ହିଂସାରେ ଦେଶରେ 1 ନମ୍ବର ଓଡ଼ିଶା, ମହିଳା ନିର୍ଯାତନା ବୃଦ୍ଧି ହାରରେ ଦେଶରେ 2 ନମ୍ବର ଆମ ରାଜ୍ୟ, କିନ୍ତୁ ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ଓଡ଼ିଶାରେ ଦଣ୍ଡ ବିଧାନ ହାର ମାତ୍ର 9.2%। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।